ଆମର ଆନ୍ଦୋଳନର ମାନେ ଦୀର୍ଘସ୍ଥାୟୀ ଚାଲିଛି, କିନ୍ତୁ ସରକାର କୌଣସି ଦାବି ମାନୁନାହାନ୍ତି, ପୂରଣ କରୁନାହାନ୍ତି। ଆମର ଚାକିରି ସର୍ତ୍ତାବଳୀ ଅଛି, ଅନୁଦାନ ବିଦ୍ୟାଳୟମାନଙ୍କୁ ଚାକିରି ସର୍ତ୍ତାବଳୀ ସହ ଓଲ୍ଡ ପେନ୍ସନ୍ ଦାବି ବି ରହିଛି। ତାପରେ ଯେଉଁମାନେ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି 2004ରୁ 2013 ପର୍ଯ୍ୟନ୍ତ, ସେମାନଙ୍କର 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ସହିତ 6 ବର୍ଷ ଚୁକ୍ତି ଅବଧିକୁ ନିୟମିତ ଚାକିରି ଯୋଗ କରିବା, ଏମିତି ଅନେକ ଦାବି ଅଛି। କିନ୍ତୁ ସରକାର ବର୍ତ୍ତମାନ କୌଣସି ଜିନିଷକୁ କର୍ଣ୍ଣପାତ କରୁନାହାନ୍ତି। ସରକାରଙ୍କର ଶିକ୍ଷକ ମାନ ନୀତି ବିରୁଦ୍ଧରେ ଏହି ଆନ୍ଦୋଳନ, ଯେପର୍ଯ୍ୟନ୍ତ ସରକାର ଦାବି ପୂରଣ କରିନାହାନ୍ତି ସେ ପର୍ଯ୍ୟନ୍ତ ଅହରତ ଆନ୍ଦୋଳନ ଚାଲିବ ଆମ ସଂଘ ତରଫରୁ, ଓଷ୍ଠା ତରଫରୁ।